ପୁରୀ ମଣିରାମ ମଠ ପରିସରରେ ଶ୍ରୀଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାସତ୍ସଙ୍ଗ ଲୀଳା ଅନୁଷ୍ଠିତ ହୋଇଯାଇଛି। ମଠର ମହନ୍ତ ଅଭିରାମ ଦାସ ମହାରାଜ, ଆଧ୍ୟାତ୍ମିକ କଥାକାର ବାବା ଦିବାକର ଦାସ ମହାରାଜ, ବାବା ପ୍ରେମ ସାଗର, ବାବା ଅରିକିତ ଦାସ ମହାରାଜ, ବାବା ଅନନ୍ତ ଦାସ ମହାରାଜ ଓ ସନ୍ଥ ସଜ୍ଜନ ପରମାନନ୍ଦ ଦାସ ମହାରାଜ ପ୍ରମୁଖ ବହୁ ବିଶିଷ୍ଟ ସାଧୁସନ୍ଥମାନେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାଖେଳା ଉପରେ ପ୍ରବଚନ ଦେଇଥିଲେ। ବେତାର ଶିଳ୍ପୀ ଦୀପ୍ତି ଦାସ, କରୁଣାକର ନାୟକ, ଅପର୍ଣ୍ଣା ଦେବୀ, ଶିବପ୍ରସାଦ, ପ୍ରଫୁଲ୍ଲ ନାୟକ, ସୁଶୀଲ ଦାସ ଓ ଅଶୋକ ମହାପାତ୍ରଙ୍କ ସମେତ ଶ୍ରୀ ଗୁରୁ ସଂକୀର୍ତ୍ତନ ମଣ୍ଡଳୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏ ଅବସରରେ ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱରେ ଶାନ୍ତି, ମୈତ୍ରୀ, ସ୍ନେହ, ପ୍ରେମ ପାଇଁ ସତ୍ସଙ୍ଗର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ପ୍ରବଚକମାନେ ମତବ୍ୟକ୍ତ କରିଥିଲେ। ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଶତାଧିକ ଭକ୍ତମାନଙ୍କୁ ନେଇ ଶ୍ରୀମନ୍ଦିର ପରିକ୍ରମା କରାଯିବା ସହ ପୁରୀ ବଡ଼ଦାଣ୍ଡରେ ନାମ ସଂକୀର୍ତ୍ତନ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ସମ୍ପାଦକ ଅସିତ ରଞ୍ଜନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ। ଶ୍ରୀରାମନବମୀ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ, ତା ସହିତ ମହାସତ୍ସଙ୍ଗର ଆବିର୍ଭାବ ଏଇ ଶ୍ରୀକ୍ଷେତ୍ର ପୀଠରେ, ଶ୍ରୀ ଜଗନ୍ନାଥଙ୍କ ଧାମରେ, ମହାପ୍ରଭୁଙ୍କର ଧାମରେ, ଯାହାର ଉଦ୍ଦେଶ୍ୟ ଏକମାତ୍ର ବିଶ୍ୱର ରକ୍ଷା। ଯେଉଁ ବିଶ୍ୱଯୁଦ୍ଧ ବର୍ତ୍ତମାନ ଚାଲିଛି, ଭଗବାନ ଶ୍ରୀ ଜଗନ୍ନାଥ ଯଦି କୃପା କରନ୍ତି, ତେବେ ନିଶ୍ଚିତ ବିଶ୍ୱଯୁଦ୍ଧ ବନ୍ଦ ହୋଇଯିବ। ଦେଶ ଦେଶ ଭିତରେ ଶାନ୍ତି, ମୈତ୍ରୀ, ଆନନ୍ଦ ସ୍ଥାପନ ହେବ। ଦେଶ ଦେଶ ଭିତରେ ପ୍ରେମ ଭାବ ଜାଗ୍ରତ ହେବ। କେହି କାହାର ପ୍ରତି ଶତ୍ରୁତାର ବୋଧ ରହିବ ନାହିଁ। ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ଧର୍ମ, ଭାରତବର୍ଷ ସର୍ବର କେନ୍ଦ୍ର ଅଟେ। ତେଣୁ ଏହି ଆର୍ଯ୍ୟ ସଂସ୍କୃତିକୁ ସମସ୍ତେ ସମ୍ମାନ ଦେବେ। ଶ୍ରୀ ଜଗନ୍ନାଥଙ୍କ କୃପାରେ ସମଗ୍ର ବିଶ୍ୱର ରକ୍ଷା ହେବ। ଭୂମିକମ୍ପ, ମହାବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ଦୈବୀ ବିପର୍ଯ୍ୟୟ, ସମସ୍ତ ବିପର୍ଯ୍ୟୟ ଦୂରେଇଯିବ। ମାନବ ଭିତରେ ଅଜ୍ଞାନତା ଦୂରେଇଯିବ। ଗର୍ବ, ଅହଙ୍କାର, ହିଂସା, ଦ୍ୱେଷ, କାମନା, ବାସନା ଦୂରେଇଯିବାର ଇଚ୍ଛା ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ଆମ୍ଭେମାନେ ଆଜି ମହାସତ୍ସଙ୍ଗକୁ ଆୟୋଜନ କରାଯାଇଛି। ତାଙ୍କର ଇଚ୍ଛା, ତାଙ୍କର କୃପାରେ ଏହା ସମ୍ଭବ ହୋଇଛି। ତେଣୁ ସେ ନିଶ୍ଚିତ ସୃଷ୍ଟିକୁ ଦୟା କରିବେ। ବିଶ୍ୱଯୁଦ୍ଧ ପ୍ରଶମିତ ହୋଇଯାଉ ତାଙ୍କ କୃପାରେ ଏବଂ ବିଶ୍ୱ ରକ୍ଷା। ଏହି ପବିତ୍ର ଧାମରେ ସମସ୍ତଙ୍କର ସମାବେଶ, ନାମ ସଂକୀର୍ତ୍ତନ ସହିତ ଏହା ଆନନ୍ଦଦାୟୀ। ପ୍ରତି ଘରେ ଘରେ ଯଦି ନାମ ସଂକୀର୍ତ୍ତନ ହୋଇଉଠିବ, ଗୀତା ଭାଗବତ ପାଠ ହେବ, ପ୍ରତ୍ୟେକ ଘରେ ଯଦି ମା, ବାପା, ପରିବାର ସମସ୍ତେ ଏକତ୍ରିତ ହୋଇ ଏକ ସମୟରେ ନାମ ସଂକୀର୍ତ୍ତନ କରିବେ, ଭଜନ କୀର୍ତ୍ତନ କରିବେ, ପ୍ରାର୍ଥନା କରିବେ, ଭଗବାନ ଶ୍ରୀ ଜଗନ୍ନାଥ ନିଶ୍ଚୟ ଶୁଣିବେ। ବିଶ୍ୱ ଦୁଃଖ ଦୂରେଇଯିବ। ପ୍ରତ୍ୟେକ ଘର ହୋଇଯିବ ବୈକୁଣ୍ଠପୁର। ପ୍ରତ୍ୟେକ ଘର ଭିତରେ ଶ୍ରୀମନ୍ଦିର ସ୍ଥାପନ ହେବ। ପ୍ରତ୍ୟେକ ଘର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଘରେ ଘରେ, ସାହି ପଡ଼ିଶାରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଆଜି ମାଡ଼ି ଆସିଛି, ପ୍ରତି ପରିବାର ଭିତରେ ଦୁଃଖ, କଳହ ଯେଉଁ ମଣିଷକୁ ଧ୍ୱଂସାଭିମୁଖ ଆଡ଼କୁ ଟାଣି ନେଉଛି, ଅମାନୁଷିକତା ଚିନ୍ତାଧାରା ବଢ଼ିଯାଇଛି, ଧର୍ଷଣ ଆଦି ସମସ୍ତ ଖରାପ କାର୍ଯ୍ୟରେ ମନୁଷ୍ୟ ଲିପ୍ତ ରହୁଛି, ଏସବୁ ଗୁଡ଼ିକ ଦୂରେଇ ଯିବାର ଗୋଟିଏ ସହଜ ସରଳ ପନ୍ଥା ହେଉଛି ହରିନାମ ସଂକୀର୍ତ୍ତନ। ପରିବାର ଭିତରେ ଯଦି ମିଶିକି ଏକ ସ୍ୱରରେ ନାମ ସଂକୀର୍ତ୍ତନ କରିବା, ପ୍ରାର୍ଥନା କରିବା, ପରିବାର ମଧ୍ୟ ବୈକୁଣ୍ଠ ହୋଇଯିବ। ସମସ୍ତଙ୍କ ହୃଦୟ ଭିତରେ ସେଇ ନାମ ବ୍ରହ୍ମ ସ୍ଥାପନ ହୋଇ ସମସ୍ତଙ୍କୁ ରକ୍ଷା କରିବେ, ମୁକ୍ତିମାର୍ଗ ପ୍ରଦାନ କରିବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ହେବ। ଶାନ୍ତି, ମୈତ୍ରୀ ଭାବ ସ୍ଥାପନ ହେବ। ଆହାର, ନିଦ୍ରା, ଭୟ, ମୈଥୁନକୁ ଦୂରେଇ ଦେଇ ଇଷ୍ଟ ପ୍ରେମରେ ନିଜର ଜୀବନକୁ ଜଳାଞ୍ଜଳି ଦେଲେ, ସମର୍ପିତ କଲେ, ସମର୍ପଣ ଭାବ ରଖିଲେ, ପରମାତ୍ମା ଶ୍ରୀ ଜଗନ୍ନାଥ ନିଶ୍ଚୟ କୃପା କରିବେ। ସମସ୍ତ ପରିବାରର ଦୁଃଖ ଦୂରେଇଯିବ, ଭକ୍ତମାନଙ୍କର ଦୁଃଖ ଦୂରେଇଯିବ, ସୃଷ୍ଟିର ମଙ୍ଗଳ ହେବ। ବୋଲ ଆନନ୍ଦ ବାର ହରି ହରି ବୋଲ। ଆଉ ଏକ ମନ୍ତ୍ର ଯଦି ମନୁଷ୍ୟ ଗାୟନ କରେ ପ୍ରଭୁ ପରମାତ୍ମା ଶ୍ରୀ ଜଗନ୍ନାଥଙ୍କର, ତେବେ ତା ହୃଦୟରେ ନିଶ୍ଚିତ ଆତ୍ମପ୍ରେମ ଜାଗ୍ରତ ହେବ, ଇଷ୍ଟ ପ୍ରେମ ଜାଗ୍ରତ ହେବ, ଭକ୍ତିଭାବ ଜାଗ୍ରତ ହେବ। ସମସ୍ତ ନର୍କରୁ ସେ ଉଦ୍ଧାର ପାଇବ। ସମସ୍ତ ପାପ, ତାପ, ତ୍ରିତାପ ଦହନ ହୋଇଯିବ। ବ୍ରହ୍ମ କେନ୍ଦ୍ରିକ ହୋଇଉଠିବ, ନାମ କେନ୍ଦ୍ରିକ ହୋଇଉଠିବ, ଇଷ୍ଟ ଚୈତନ୍ୟଶୀଳ ହୋଇଉଠିବ। ଗାଇ ଉଠିବା ଦରକାର, ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ। ହରେ ରାମ କୃଷ୍ଣ ଶ୍ରୀ ରାଧା ମୋହନ ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ। ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା ମୋହନ। ଏହି ନାମକୁ ଗାଇକି ଦେଖନ୍ତୁ, ଆପଣଙ୍କ ଭିତରେ ଅସୀମ ଶକ୍ତି ଜାଗି ଉଠିବ, ଆତ୍ମକେନ୍ଦ୍ରିକ ହୋଇ ଉଠିବ, ଆର୍ଯ୍ୟ ସଂସ୍କୃତି ଜାଗ୍ରତ ହୋଇଯିବ, ଜଗନ୍ନାଥ ସଂସ୍କୃତି ଜାଗ୍ରତ ହୋଇଯିବ, ଉତ୍କଳେ ଶାନ୍ତି ପ୍ରକାଶିତ ହେବ, ଭାବ ଭକ୍ତିରେ ପ୍ରତ୍ୟେକ ହୃଦୟ ଆହ୍ଲାଦିତ ହୋଇବ, ରାଧା ରାଧା ସୁରରେ ସମଗ୍ର ସୃଷ୍ଟି ଶାନ୍ତିମୟ ହୋଇଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ, ହରି ବୋଲ। ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ। ଜପ ହରେ ରାମକୃଷ୍ଣ ଶ୍ରୀରାଧା ମୋହନ। ଆଜିର ଏହି ପବିତ୍ର ପୁଣ୍ୟ ଶ୍ରୀରାମ ନବମୀ ତିଥିରେ ଆଜିର ଏହି ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଆମେ ଆଜି ସମସ୍ତେ ଉପସ୍ଥିତ ହୋଇଛୁ। ପୂଜ୍ୟସ୍ପଦ ଗୁରୁଦେବଙ୍କ ସହିତ ଆଜିର ଏହି ନାମଯଜ୍ଞରେ ନାମର ପ୍ରଚାର ପ୍ରସାରରେ ସଦାସର୍ବଦା ଗୁରୁଦେବ ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମକୃଷ୍ଣ ଶ୍ରୀରାଧା ମୋହନ ନାମର ପ୍ରଚାର ପ୍ରସାର ପାଇଁ ସବୁବେଳେ ଗୁରୁଦେବ ଆମ ସହିତ ଆଜି ଏହି ଶ୍ରୀକ୍ଷେତ୍ର ଧାମରେ ଆମେ ପହଞ୍ଚିଛୁ। ଏବଂ ଆଜିର ଏଇ ଯେଉଁ ପରିସ୍ଥିତି, କଳିଯୁଗରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ବିଶ୍ୱଯୁଦ୍ଧ ଯେଉଁ ଚାଲିଛି, ସମସ୍ତେ ଜାଣିଛନ୍ତି, ସେହି କଳିର କରାଳ ଗ୍ରାସରୁ କିପରି ବିଶ୍ୱ ରକ୍ଷା ପାଇବ, ସୃଷ୍ଟି ରକ୍ଷା ପାଇବ, ପୂଜ୍ୟସ୍ପଦ ଗୁରୁଦେବ ଆଜି ସେଥିପାଇଁ ଶିଷ୍ୟମାନଙ୍କ ସହିତ ଏଠାରେ ଉପସ୍ଥିତ ହୋଇଛନ୍ତି। ଏବଂ ଆଜିର ଏହି ପବିତ୍ର ମଣିରାମ ପୀଠରେ ଆମର ପବିତ୍ର ମହାସତ୍ସଙ୍ଗ ହେବା ସହିତ ବଡ଼ଦାଣ୍ଡରେ ନାମ ସଂକୀର୍ତ୍ତନରେ ଆଜି ଏହି ସମସ୍ତ ଭକ୍ତ ସମାଜ ବିଭୋର ହୋଇଛନ୍ତି।